ଜସ୍ତରୀଙ୍କ ଯନ୍ତ୍ରଣା ପାଠପଢ଼ା ଖେଳକୁଦ ବୟସରେ ହୃଦରୋଗରେ ପୀଡ଼ିତ ଆଉ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସମ୍ବଲପୁର ସହର ବେହେରା ମୁଣ୍ଡାର ଲାଲି ଓରାମଙ୍କ ଝିଅ ଜସ୍ତରୀ ଓରାମ ବୟସ ମାତ୍ର 13 ବର୍ଷ। ଯେଉଁ ବୟସରେ ହସି ଖେଳି ବଞ୍ଚିବା କଥା, ପାଠ ପଢ଼ିବା କଥା, ସେହି ବୟସରେ ହୃଦରୋଗରେ ଆକ୍ରାନ୍ତ ଜସ୍ତରୀ ଏପରିକି 2 ବର୍ଷ ହେଲା ପାଠପଢ଼ାରେ ମଧ୍ୟ ଡୋରି ଲାଗିଗଲାଣି। ବାପା ଲାଲି ଓରାମଙ୍କ ଗୋଡ଼ ଭାଙ୍ଗିଯିବାରୁ ମୂଲ ମଜୁରୀ ଲାଗିପାରୁନାହାନ୍ତି ସେ। ଆଉ ଝିଅକୁ ସୁସ୍ଥ କରିବାକୁ ବୁର୍ଲା ଡାକ୍ତରଖାନାରୁ କଟକ ବୁଲି ବୁଲି ନୟାନ୍ତ ହେଲେଣି ଅସହାୟ ବାପା ଲାଲି ଓରାମ। ଯେଉଁଠି ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା କାଠିକର ପାଠ, ସେତେବେଳେ ଜସ୍ତୁରୀଙ୍କ ଚିକିତ୍ସା ଦିବାସ୍ୱପ୍ନ ଭଳି ଲାଗୁଛି। ଆଉ ପରଘରେ କାମ କରି ଜସ୍ତୁରୀଙ୍କ ମା ଯାହା ଆଣନ୍ତି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଝିଅ ହାର୍ଟ ବେମାର ହେଇଛି, ସେ 2021 ପଡ଼ିଛେ, ସେ ଏଛେନ୍ ପର୍ଯ୍ୟନ୍ତ ଭଲ ନାଇଁ ହେଇପାର୍ବା। ସେଟାକେ ସେ ଚିକିତ୍ସା ଚାଲିଛେନ, ଝିଅର କିଛି ଟ୍ରିଟମେଣ୍ଟ ଫ୍ରିଟମେଣ୍ଟ ଭଲ କରି ନାଇଁ ହେଇପାର୍ବାର ନା, ପଇସା ପତ୍ର ବି ତ ଅସୁବିଧା ହେଇଯାଉଛେ। ଯୋଜନା କିଛି କେନ୍ ଆଡ଼େ ଦୌଡ଼ିପାର୍ବେ, ଜଣେ ଲୋକ କାମ କରୁଛନ୍, ଆର୍ ଛୁଆକେ ଦେଖ୍ବୁ ନା ମୋତେ ଦେଖିବେ। ଇ ଘରଟା ହେଉଛି ଆମର ଯେନକି ତାଙ୍କର କିଛି ଯୋଜନା ଆସିନି, ଇଭିନ୍ ଇଲେକ୍ଟ୍ରି ବି ନାଇଁନ କି ଆମର କେନ୍ସି ପ୍ରକାର ଘରର ଯୋଜନା ହେଲା, କାହିଁକି ଯେତେ ବି ବାହାରିଛେ ଗଭର୍ଣ୍ଣମେଣ୍ଟର ଗରିବ ଦୁଃଖ ଲାଗି କିଛି ତାମାନେ ଇମାନେ ନାଇଁ ପାଇବାର ଥିଲି। ସେଥିଲାଗି ସବୁ ଆମର ସରକାରକେ ରିକ୍ୱେଷ୍ଟ କର୍ମି କି ହାତ ଯୋଡ଼ିକେ ରିକ୍ୱେଷ୍ଟ କର୍ମି କିଛି କିଛି ତାଙ୍କର ଯୋଜନା କରୁନ୍, କେନ୍ତା ଘର ବନେଇପାରୁ, ଭଲସେ ରହିପାରୁନ୍, ଆଉ ଛୁଆର ତାର ବ୍ୟବସ୍ଥା ଟିକେ ଠିକ୍ କର୍ବେ, ଯେନ୍ତା ତାର ହାର୍ଟର ପ୍ରୋବ୍ଲେମ୍ ଠିକ୍ ହେଇପାର୍ବା। ସେପଟେ ଝାଟି ମାଟିର ଘରକୁ ଟିକେ ଦେଖନ୍ତୁ, ଏହି ପଲିଥିନ ଢଙ୍କା ନୂଆଣିଆ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଲାଲି ଓରାମଙ୍କ ପରିବାର। ଗୋଟିଏ ପଟେ ଦୈବ ତାଉ ସାଧୁଛି, ଅନ୍ୟପଟେ ସରକାରୀ ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ନା ଅଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ, ନା ଅଛି ରାସନ କାର୍ଡ। ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ତଥା ରାଜ୍ୟ ସରକାର ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲେ ଜସ୍ତୁରୀଙ୍କ ଚିକିତ୍ସା ହୋଇପାରନ୍ତା ବୋଲି କହିଛନ୍ତି ବାପା ଲାଲି ଓରାମ। ଇ ଛୁଆର ମାନେ ଆମର ଜସ୍ତରୀ ଓରାମର ତାର ପ୍ରୋବ୍ଲେମ୍ ହେଉଛେ, ତାର ହାର୍ଟର ପ୍ରୋବ୍ଲେମ୍ ବାହାରିଛେ ବୋଲିକରି ମୋତେ ତାଙ୍କର ପଡ଼ାର ଅଙ୍ଗନବାଡ଼ି ମ୍ୟାଡ଼ାମ୍ କହିଥିଲି। ବେଲେ ବହୁତ ଲିଗାଲ ମାନେ ବହୁତ ଲିଗାଲ କେସ୍ ହେ ପୁରା। ବେଲେ ଜାନ୍ମି ଯେନ୍ତା ମୁଁ ଜାଣିଲି ଯେ ସେନ୍ତା ସୁରତାକୁ ମୁଁ ଫୋନ୍ କରିକି ଜଣେଇଥିଲି ଯେ ସେ ତାଙ୍କୁ ଯେନ୍ଟା ହେବା କର୍ମି ବୋଲି କହିଥିଲି, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛେ। ରାସନ କାର୍ଡ଼ଟେ ନାଇଁନ କି ବିଜୁ ସ୍ୱାସ୍ଥ୍ୟ ଯୋଜନାର ଯେନ୍ କାର୍ଡ଼ଟା ଥିସି ସେଟା ବି ନାଇଁନ, ତ ଏଟଲିଷ୍ଟ ତାଙ୍କୁ ସେଟା ହେଇଗଲେ ସେମାନେ ମାନେ କିଛି ହେଲ୍ପ ପାଇପାରବେ। ଆଉ ଅନ୍ୟମାନଙ୍କୁ ବି ଆମେ ତାର ମାନେ ହେଲ୍ପ ଲାଗି କହୁଛୁଁ, ଯେ ଯିଏ ନିଜର ପାରୁ ପର୍ଯ୍ୟନ୍ତ ଜାଣା ହେଇପାରୁଛେ ଛୁଆକେ ହେଲ୍ପ କରୁନ୍ ବୋଲିକିରି। ଆଉ ଆମେ ବି ନିଜେ କଣ୍ଟାକ୍ଟରେ ଅଛୁଁ ଡକ୍ଟର ମାନଙ୍କର, ଆଉ ବହୁତ ଜଲ୍ଦି ତାର ଟ୍ରିଟମେଣ୍ଟ ଲାଗି ଆମେ କେନ୍ସିନିକେ ପଠାବାର୍ ଲାଗି ବି ଚେଷ୍ଟା କରୁଛୁଁ। କୌଣସି ପ୍ରକାର ସୁବିଧାରୁ ସୁବିଧା ପାଇପାରୁନାହାନ୍ତି, ତେଣୁ ଅର୍ଥ ବାଧକ ସାଜିଛି ଚିକିତ୍ସା ପାଇଁ। ତେଣୁ ସେମାନେ ସମସ୍ତେ ନିବେଦନ କରୁଛନ୍ତି ଯେ ସରକାରଙ୍କ ଠାରୁ କିଛି ସୁବିଧା ମିଳୁ, ଯଦ୍ୱାରା କି କୁନି ଝିଅ ଭଲ ହୋଇପାରିବ ଏବଂ ଆଗକୁ ଭଲ ହୋଇ ସେ ତାର ଭବିଷ୍ୟତ ଗଢ଼ିପାରିବ ଏବଂ ଯେଉଁ ସ୍ୱପ୍ନ ଦେଖିଥିଲା ପାଠ ପଢ଼ିବ, ପାଠ ପଢ଼ିବା ମଧ୍ୟ ଜାରି ରଖିପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ।